ପିଲାମାନଙ୍କର ଯଦି ଦେଖିବା ଆମେ ଏବେର ପରିବେଶରେ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ନ୍ୟୁଟ୍ରିସନ୍ ବା ଖାଇବା ପିଇବା, ଆଉ ଗୋଟେ ହେଉଛି ପରିଷ୍କାର ପରିଚ୍ଛନ୍ନତା ରହିବା ବା କ୍ଲିନ୍ଲିନେସ୍। ଯଦି ଛୁଆମାନଙ୍କର ଖାଇବା ପିଇବା ଠିକ୍ ରହିବ ଆଉ ସେମାନେ ପରିଷ୍କାର ପରିଚ୍ଛନ୍ନ ରହିବେ, ଡେଲି ଗାଧୁଆ ପାଧୁଆ କରିବେ, ନଖ କାଟି ଛୋଟ ରଖିବେ, ଅପରିଷ୍କାର ରହିବେନି, ନଖରେ ମଇଳା ଜମିବନି, ପରିଷ୍କାର ଖାଦ୍ୟ ଖାଇବେ, ବାହାର ଫାଷ୍ଟ ଫୁଡ଼୍ ଖାଇବେନି, ଏସବୁ ଜିନିଷ ଯଦି ଛୁଆମାନଙ୍କର ଧ୍ୟାନ ରଖାଯିବ ତାହେଲେ ଏବେ ଏଇ ସିଜନ୍ରେ ଯେଉଁ ଥଣ୍ଡା କାଶ ଛିଙ୍କ ଯେଉଁ ରେସ୍ପିରେଟରୀ ଇନଫେକ୍ସନ୍ ହେଉଛି ତା'ର ମାତ୍ରା ବହୁତ କମିଯିବ। ଯେଉଁଟାକି ଏଇ ସିଜନ୍ରେ ଆମେ ଦେଖୁଛୁ କି ବହୁତ ରୋଗୀ ଆସୁଛନ୍ତି ଯେଉଁମାନେ ସିଭିଅର ନିମୋନିଆ ହୋଇକି ଆସୁଛନ୍ତି ଆଉ ସିଭିଅର ରେସ୍ପିରେଟରୀ ଇନଫେକ୍ସନ୍ ହୋଇକି ଆସୁଛନ୍ତି, ଆମେ ସେଇ ଜିନିଷ ଉପରେ ଫୋକସ୍ କଲେ ସେଇ ଜିନିଷର ଇନ୍ସିଡେନ୍ସ ବହୁତ କମିଯିବ।